ଦେଶ ଗଣତନ୍ତ୍ରକୁ କରିକି ଦୃଢ଼, ପ୍ରଗତି ପଥରେ ଆଗକୁ ବଢ଼। ଆମ ସମ୍ବିଧାନ ଆମ ସମ୍ମାନ, ସର୍ବଦା ରଖିବା ତାହାରି ମାନ। ସମ୍ମାନୀୟ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ହେଉଛି ବିପ୍ରବନ୍ଧୁ ବିଶ୍ୱାଳ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଏହି ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ବିଷୟ ହେଉଛି ଭାରତୀୟ ସମ୍ବିଧାନ। ଭାରତୀୟ ସମ୍ବିଧାନ କ'ଣ? ଏହାକୁ କିଏ ଲେଖିଛନ୍ତି? ଏହାର ଦରକାର କ'ଣ? ଏହି ବିଷୟରେ କହିବାକୁ ଯାଉଛି। ଭାରତୀୟ ସମ୍ବିଧାନ ହେଉଛି ଭାରତର ବିଧି। ଏହା ଦେହରେ ପ୍ରଶଂସାର ଅତି ଅତି ଲେଖାଯାଇଛି। ଏହା ଦେହରେ ଅଛି ଦେଶର ଗଠନ, ନିୟମ କାନୁନ, ଆମ କର୍ତ୍ତବ୍ୟ ଓ ଆହୁରି ଅତି କିଛି। ଭାରତୀୟର ସମ୍ବିଧାନ ଭାରତକୁ ସାର୍ବଭୌମୀୟ ଓ ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର କରିଥାଏ। ଏହାକୁ ଲେଖିଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ସୁରେନ୍ଦ୍ରନାଥ ମୁଖାର୍ଜୀ ଆଉ ଅନ୍ୟ କିଛି ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ଲେଖିଛନ୍ତି। ଏହାକୁ ଲେଖିବାକୁ ଆରମ୍ଭ କରାଯାଇଥିଲା 1949 ମସିହା ନଭେମ୍ବର 26 ତାରିଖ ଦିନ ଏବଂ ଏହାକୁ ପ୍ରଣୟନ କରାଯାଇଥିଲା 1950 ମସିହା ଜାନୁଆରୀ 26 ତାରିଖ ଦିନ। ଏହାକୁ ବନାଇବା ପାଇଁ ଦେଖିବାକୁ ଗଲେ 2 ବର୍ଷ 11 ମାସ ଏବଂ 18 ଦିନ ନେଇଥିଲା। ଏହା ଆମ ଭାରତୀୟର ନାଗରିକମାନଙ୍କୁ ସମାଜରେ ସମାନ, ଧର୍ମନିରପେକ୍ଷ ଓ ନିୟମ କାନୁନ ଶିଖେଇଥାଏ। ଆସ, ଆମେ ସବୁ ମିଶି ଆମ ତିରଙ୍ଗା ତଳେ ଠିଆ ହେବା, ଆମ ସମ୍ବିଧାନକୁ ସମ୍ମାନ ଦେବା ଏବଂ ଆମେ ତାର ନିୟମ କିପରି ମାନିକି ଚଳିବା, ଆମେ ଶପଥ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।